डब्बा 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 कैसे डब्बा डब्बा তুমি এটি আসো এটি আসো এটি আসো মা বুঝা ପୁନିତ୍ର ଆଜି ଇଏ ହଉଛୁ ପଡ଼ୁଆଷ୍ଟମୀ ସେ ଫଡ଼ିଆ ଫଡ଼ିଆଟେ କି କ'ଣ ପାଇଁ ଇଆଡ଼େ ବୁଲ ଦାନ୍ତକୁ ଦିଟା ପ୍ରଣାମ କରିବ ସମସ୍ତ ମା ବାବା ସମସ୍ତ ତୁମେ ସେଠି ଯାଅ ଏଇଠି ଆସ ଏଇଠି ବସ ସମସ୍ତ ଯାଅ, ନାମ ସେଠି। କରି ଆସିବ ସେଠି କଣ ବସ ତୁମେ ମା ବସ ଏତେ ଦୂର ଦୂର ହେଇଯାଉଛି ହୁଁ। ଚାଲୁଛି ତ ଭିଡିଓ କରୁଛନ୍ତି ହୁଁ। ଫଟୋ ଉଠଉନ वीडियो